ଘର ବାହାରେ ନିଆଁ ଲାଗିଥିବାର ଜାଣି ଅର୍ଦ୍ଧରାତ୍ରିରେ ପଦାକୁ ଆସି ବିଧବା ମହିଳା ଶାନ୍ତି ଦାସ ଯାହା ଦେଖିଲେ ସେଥିରେ ତାଙ୍କ ହୋସ ଉଡ଼ିଗଲା। ବାଡ଼ି ପଛପଟେ ଥିବା ଧାନ ଗଦାଟି ନିଆଁରେ ହୁତୁହୁତୁ ହୋଇ ଜଳୁଥିଲା। ଶାନ୍ତି ଲତାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ରୁଢ ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ପାରିନଥିଲେ। ନିମିଷ କରି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଧାନ ଗଦାଟି 1.5 ଏକର ଜମିରେ ଚାଷ କରିଥିବା ସଚିତ ବର୍ଷକର ଆହାର ଚାଲି ଘର କହିଲେ ଦୁଇ ନାବାଳକ ପୁଅ ଓ ଗୋଟେ ଝିଅ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ମୂଲ ଲାଗି ପେଟ ପୋଷନ୍ତି ଏହି ଅଭାବୀ ପରିବାର। ଧାନ ଗଣ୍ଡା ଅମଳ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଗୁରୁବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ପ୍ରକାଶ କରିଛନ୍ତି ଶାନ୍ତି ଦାସ ଓ ତାଙ୍କ ପୁଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର ଗ୍ରାମ 17 ନମ୍ବର ୱାର୍ଡରେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ପହଞ୍ଚିଥିବା ବେଳେ ଖବର ପାଇ ଆମ ପ୍ରତିନିଧି ପହଞ୍ଚି ଶାନ୍ତି ଲତାଙ୍କ ଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆଜ୍ଞା, ମୁଁ ତ କାଲି 8:30 ବେଳେ ଉଠିଥିଲି, କିଛି କୁଆଡ଼େ ନଥିଲା। ଠିକ 1:30 ବେଳକୁ ଦେଖିଲା ବେଳକୁ ନିଆଁ ଭୁତୁ ଭୁତୁ ଯାଇ ଜଳୁଛି, ଆଉ ଆମର ସାରା ବର୍ଷର ଇଏ ଧାନ ହରିକା କଟା ହେଇଥିଲା, ସବୁ ଜଳିକି ପାଉଁଶ ହେଇଗଲା। କ'ଣ ସନ୍ଦେହ କରୁଛନ୍ତି କାହାକୁ? ଜଣେ ତ ଅଛନ୍ତି ସନ୍ଦେହ ମୁଁ କରୁଛି ଆଜ୍ଞା, କ'ଣ କରିବି? ସତୁ ତ ଲାଗିଯାଇଛନ୍ତି, ବିଦା କରିବି ବୋଲି ଭାବୁଛନ୍ତି। ଏବେ କ'ଣ ସରକାରଙ୍କୁ ଅନୁରୋଧ କରିବେ? ସରକାରଙ୍କୁ ଏତିକି ଅନୁରୋଧ, କିଛିଟା ସାହାଯ୍ୟ କରନ୍ତୁ, ଆମେ ଟିକେ ଚଳିବୁ। ସାରା ବର୍ଷର ଆମର ଧାନ ସବୁ ପୋଡ଼ିଗଲା। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଥିବା ବେଳେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଓ କିଛି ସହାୟତା ପାଇଁ ଗଣମାଧ୍ୟମ ନିଜର ଦୁଃଖ ପ୍ରକାଶ କରିଛନ୍ତି ବିଧବା ମହିଳା ଶାନ୍ତିଲତା। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ 11 ଓଡ଼ିଆ।